ମୁଁ ଯେଉଁ କୁକୁର ଦେଇଥିଲି ମୁଁ କୁକୁର ଦେଇଥିଲି ମୋ ମୋ କୁକୁରକୁ ନେଇକି ପୋଷିକି ଆଉ ମୋତେ ହିଁ ସେ ମାନେ ତା'ର ରୁମ ଫୋପାଡ଼ୁଛନ୍ତି। ଏଇଟା କ'ଣ ରାଇଟ୍ କଥା କି? ଦେନ୍ ମୁଁ ସେଇଠି ରଖିଛି ଚେଟ୍ଟା, ତାହିଁରେ ଗଣ୍ଡେ ହେଉ କୁକୁର ରୁମ ପକାଇକି ଯେମିତି ଖାଇବା ପିଇବା ଜିନିଷରେ ପଡ଼ିଲେ ମୋ ଯେମିତି ସ୍ୱାସ୍ଥ୍ୟ ଖରାପ ହେବ। ଦେଖନ୍ତୁ, ତାଙ୍କର କେସ୍ ହେଇଥିଲା ଟାଉନ୍ ଥାନାରେ 2000 ମସିହାରେ। ସେତେବେଳେ ଯେଉଁ ଆକ୍ୟୁଜ୍ଡ ଅଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ମଧ୍ୟ ହେଇଥିଲା ଜେଲ୍ରେ। ସେ ପାଖାପାଖି 10 ମାସ ଜେଲ୍ରେ ଥିଲେ, ତାପରେ ତାଙ୍କୁ ବେଲ୍ ମିଳିଛି କୋର୍ଟ ଦ୍ୱାରା। ସୋ ସେ ଯେତେବେଳେ ଟ୍ରାଏଲ୍ ହେବ, ସୋ ତାଙ୍କ ସେ ବିରୋଧରେ ଏଭିଡ଼େନ୍ସ ବଗେରା ଅଛି। ସୋ ଆମେ ଆଶା କରୁଛୁ ତାକୁ ଯେଉଁ ଅଧିକାଂଶ ଦଣ୍ଡ ମିଳିବ ସେ ଅନୁଯାୟୀ ସବୁ କୋର୍ଟରେ ହେବ, ସେ ଅନୁଯାୟୀ ଆମର ଚାର୍ଜସିଟ୍ ମଧ୍ୟ ହେଇସାରିଛି। ସୋ ଏବେ ଯେଉଁ ବସିଛନ୍ତି, ଆମେ ଆଶା କରୁଛୁ ତାଙ୍କ ତାଙ୍କୁ ଫେସିଲିଟେଟ୍ କରିବା ପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦ୍ୱାରା ତାଙ୍କୁ କାଉନ୍ସିଲିଂ କରାଯାଇଥିଲା। ଆଉର୍ ସୋସିଆଲ୍ ୱେଲ୍ଫେୟାର୍ ଅଫିସର, ଡିଷ୍ଟ୍ରିକ୍ଟ ସୋସିଆଲ୍ ୱେଲ୍ଫେୟାର୍ ଅଫିସର ତରଫରୁ ପ୍ରୋଟେକ୍ସନ୍ ଅଫିସର ଜଣକୁ ଆପଏଣ୍ଟ କରିକି ତାଙ୍କ ଦ୍ୱାରା ବି କାଉନ୍ସିଲିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ଆମେ ଆଶା କରୁଛୁ ତାଙ୍କ ଭିତରେ ଯେଉଁ ମିଡ଼ିଏସନ୍ ହେବ ସେଇଟା ହେବ। ଆଉର୍ କୋର୍ଟ ଦ୍ୱାରା ଯଦି ଅର୍ଡ଼ର୍ ଆସିବ, କୋର୍ଟ ଯେଉଁ ଅର୍ଡ଼ର୍ କରିବ କୋର୍ଟ ଦ୍ୱାରା, ସେ ଅର୍ଡ଼ର୍କୁ ଆମେ ଏନ୍ସୋର୍ କରିବୁ। ନାଇଁ, ଆମେ ଗୋଟେ କାଉନ୍ସିଲିଂ ପାଇଁ ଆମେ ଫେସିଲିଟେଟ୍ କରିଥିଲୁ, ଯେହେତୁ କାଉନ୍ସିଲିଂ ଆକ୍ଚୁଆଲି ଦୁଇଟା ପାର୍ଟିର, ଯେତେବେଳେ ଦୁଇ ପାର୍ଟି କାଉନ୍ସିଲିଂ ପାଇଁ ତାଙ୍କ ଭିତରେ ଇଷ୍ଟ ହେଇକି ଆସିବ ସେତେବେଳେ କାଉନ୍ସିଲିଂ ହେବ। ଆମେ ଗୋଟେ କାଉନ୍ସିଲିଂ ପାଇଁ ଫେସିଲିଟେଟ୍ କରିଥିଲୁ ସେ ପ୍ରୋଟେକ୍ସନ୍ ଅଫିସର ଦ୍ୱାରା, ସେ କାଉନ୍ସିଲିଂ ହେଇପାରିଲା ନାହିଁ। ଆମେ ଆଶା କରୁଛୁ କାଉନ୍ସିଲିଂରେ ଯଦି କିଛି ଗୋଟେ ଷ୍ଟେପ୍ ଆସିଯାଉ, ତାପରେ କୋର୍ଟକୁ ଆମେ ଆଶା କରୁଛୁ କୋର୍ଟରେ ଯେତେବେଳେ ଅର୍ଡ଼ର୍ ହେବ, ସେ ତାଙ୍କ ଆଡଭୋକେଟ୍ ଦ୍ୱାରା କିଛି ଆପ୍ଲାଏ କରିକି କୋର୍ଟରେ ଯେତେବେଳେ ଅର୍ଡ଼ର୍ ହେବ ସେ ଅର୍ଡ଼ର୍କୁ ଆମେ 100% ମାନିକି ଆମେ କରିବୁ। ଆରମ୍ଭରୁ ସେମିତି କିଛି ଡିଷ୍ଟର୍ବାନ୍ସ ଥିଲା ବୋଲି ଗୋଟେ କେସ୍ ରେଜିଷ୍ଟର୍ ହେଇଛି, ତାର ଇନ୍ଭେଷ୍ଟିଗେସନ୍ ଆମେ କରିବୁ। ଆଉ ସେଇଟା ବି ଗୋଟେ କେସ୍ ହେଇଛି, ଆଉ ସେ କେସ୍ ମଧ୍ୟ ଆଜି ଇନ୍ଭେଷ୍ଟିଗେସନ୍ କରାଯିବ। ବାଟ ତ କିଛି ଫିଟିନି କି ସମାଧାନ କିଛି ହେଇନି, ବଟ୍ ଆଶା କରୁଛି ଯେ କାଲି ତ ପ୍ରମିଳା ମା ବସିଥିଲେ ସେଇ ଟାଇମ୍ରେ, ଇଭିନିଂ ଟାଇମ୍ରେ ସାଇ କମିଟି ଲୋକ କିଛି ଆସି କଥାବାର୍ତ୍ତା ହେଇଥିଲେ ମା ସହିତ କଥା ହେଇଥିଲେ। ମା ବି ୱେଇଟ୍ କରିଥିଲେ କି ହଁ କିଛି ସମାଧାନ ବାଟ ବାହାରିବ ବୋଲିକି, ବଟ୍ ଇଭିନିଂ ହେଇଗଲା ପଛେ କିଛି ରାସ୍ତା ବାହାରିଲାନି। ଦେନ୍ ମା କହିଲେ ଆଜି ନ ବାହାରିଲେ କ'ଣ ହେଲା, କାଲି ତ ନିଶ୍ଚିତ ବାହାରିବ। ନେକ୍ସଟ ଆଜି ମର୍ଣ୍ଣିଂ ମୁଁ ଆଜି ଆସିଲା ପରେ ମୁଁ କଥା ହେଲି MLA ସାର୍ଙ୍କ ସହିତ, ମୁଁ କଥା ହେଇଥିଲି କି ସାର୍ ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ସାର୍ ମୋତେ କହିଲେ ଠିକ୍ ଅଛି, ସେ ଆପଣ ଯେଉଁଠି ଅଛନ୍ତି ସେ ପାଖକୁ ଆସି ମୁଁ କଥାବାର୍ତ୍ତା ହେବି କ'ଣ କି କ'ଣ ନାହିଁ। ଦେନ୍ ମାଆ ବି ତାଙ୍କ ସହିତ କଥା ହେଇଥିଲେ କି ଝିଅଟାକୁ କେମିତି ନ୍ୟାୟ ମିଳିବ, ସେଇଟାର ବାଟ ଟିକେ ଖୋଜନ୍ତୁ ସାର୍ କହିଥିଲେ, ନିଶ୍ଚିତ ଖୋଜିବି ହେଲେ କି। ଦେନ୍ ଆପଣ ତ ଦେଖୁଥିଲେ କାଲି ରାତିରେ, ତ କାଲି ରାତିରେ ଯେଉଁ ପ୍ରକାର ଲୋକ ଆସିଥିଲେ, ଯେମିତିକି ଲେବର ଯାକ ଆସୁଛନ୍ତି, ବହୁତ ଲେବର ଏଠି ଯେଉଁ ମାର୍କେଟ ଏରିଆ, ତ ଲେବର ଯାକ ବହୁତ ହେଲ୍ପଫୁଲ୍ ରହୁଛନ୍ତି। ଝିଅଟା ଏତେ ଖରା ବର୍ଷା ମଛା ପଡ଼ିଛନ୍ତି, ତାଙ୍କେ ନିଜେ କୋଲ୍ଡ ଡ୍ରିଙ୍କ ଭଲ ମନ୍ଦ ଆଣିକି ଦେବାକୁ ଦେଉଛନ୍ତି, ପ୍ଲସ୍ ନେକ୍ସଟ ମୋତେ ବୁଝିକି ଯାଉଛନ୍ତି ଖାଇଛ ନା ନାହିଁ। ଦେନ୍ ନାଇଟ୍ ଟାଇମ୍ରେ ବି ଆସ୍ତାଉଛନ୍ତି, ପଚାରୁଛନ୍ତି ଖାଇଛ ନା ନାହିଁ, ତାନ୍ କିଏ ତୁମ ପାଖରେ ରହୁଛନ୍ତି, କ'ଣ କରୁଛୁ, ତୋ ପିଲା କେମିତି ଅଛି, ସବୁ ଜିନିଷ ଏସବୁ ପଚାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଇଭେନ୍ ମୋତେ ପୋଲିସ ପ୍ରୋଟେକ୍ସନ୍ ଯିଏ ଅଛନ୍ତି, ଯେଉଁମାନେ ରହୁଛନ୍ତି ନାଇଟ୍ ଟାଇମ୍, ମର୍ଣ୍ଣିଂ ଯିଏ ଆସୁଛନ୍ତି, ଆଫ୍ଟରନୁନ୍ ବି ଥାଉଛନ୍ତି, କିଛିଟା ପୋଲିସ ଅଛନ୍ତି ବହୁତ ଫ୍ରେଣ୍ଡଲି ରହୁଛନ୍ତି ମୋ ସହିତ। ଦେନ୍ ଆମେ ବସିକି ମୋତେ ପଚାରୁଛନ୍ତି ଆସିକି, ମ୍ୟାଡ଼ାମ୍ ଖାଇଲୁ କି, କେମିତି ଅଛ, କ'ଣ କରୁଛ, ଆଉ ତୁମ ପିଲା କାହିଁ, ଆଉ କ'ଣ ହେଲା, ଆଜି କ'ଣ ସମାଧାନ ହେଇପାରିଲା କି। ମୋତେ ବହୁତ ଖୁସି ଲାଗୁଛି, ଆଉ ଆଉ ଯିଏ ବି ମୋତେ ମାନେ ରଙ୍ଗ ନଜରରେ ଦେଖିଲା, ନେକ୍ସଟ ମୋ ପାଖକୁ ଆସି କଥା ହେବାକୁ ଟ୍ରାଏ କରୁଛନ୍ତି କି ଏଫେକ୍ଟ କରିବାକୁ ଟ୍ରାଏ କଲେ, ସେ ଟାଇମ୍ରେ ବହୁତ ପ୍ରୋଟେକ୍ସନ୍ ବି ମୋତେ ମୁଁ ପାଉଛି। ନେକ୍ସଟ ମୋ ମା ପାଖକୁ ଆସିଥିଲେ, ମୋ ପାଖକୁ ଆସିଥିଲେ କିଛି ଲେବର୍ସ କଥା ହେବାକୁ ଆସିଥାଉଛନ୍ତି। ଦେନ୍ ବହୁତ ମିଡ଼ିଆ ଥ୍ରୁରୁ ବି ଯେଉଁ ଗର୍ଲସ ଅଛନ୍ତି, ଯେଉଁଟାକି ଗର୍ଲସ ହଉ ନଥିଲେ ଲେଡ଼ିଜ୍ ହୁଅନ୍ତୁ, ଏନି ପ୍ରୋବ୍ଲେମ୍ ଯେଉଁ ଥାଉଛନ୍ତି ଲେଡ଼ିଜ୍, ମିଡ଼ିଆ ଥ୍ରୁରୁ ଦେଖୁଛନ୍ତି କି କିଛି ସମାଧାନ ହେଉଛି। ଦେନ୍ କିଛି ଲାଇଫ୍ର ପସିବିଲିଟି ଅଛି, ଯେଉଁଟାକି
ଏମିତି ଲୋକ ଅଛନ୍ତି ସିଚୁଏସନ୍ ଫେସ୍ ନ କରିକି ବି ଡେଥ୍ ସୁଇସାଇଡ଼୍ ଏସବୁ ଅପନାଉଛନ୍ତି ବଟ୍ ଏହିସବୁ ଭିଡ଼ିଓ ଥ୍ରୁରୁ ବି ତାଙ୍କେ କିଛି ଲେଡ଼ିଜ୍ ଆସିକି ସମାଧାନର ବାଟ ପାଇବା ପାଇଁ ମାଆ ପାଖକୁ ବି ଆସୁଛନ୍ତି ଏଠି ଆସୁଛନ୍ତି ନେକ୍ସଟ ଦେଖନ୍ତୁ ଲେଡ଼ିଜ୍ ଯାକ ଆସିଥିଲେ ମାଆ ସାଙ୍ଗେ କଥା ହେବା ପାଇଁ ସେଇ ଟାଇମ୍ରେ ମୋର ଶ୍ୱଶୁରର ଯେଉଁ ଶ୍ୱଶୁର ଆଉ ଦିଅର ଥିଲେ ତାଙ୍କେ ଦୁଇ ଅକ୍ଷର ଭାଷାରେ ଯେଉଁ ପ୍ରକାର ଗାଳି କରୁଛନ୍ତି ମୁଁ କହି ତ ପାରିନି ବଟ୍ ମୋତେ ଖରାପ ଫିଲ୍ ହେଲା ଯେହେତୁ ଖରାପ ଲାଗିଲା କି ଦେଖ ଗୋଟେ ଲେଡ଼ିଜ୍ ଯାକ ଅଛନ୍ତି ଏତେ ଯାକ ଲେଡ଼ିଜ୍ ଆଗରେ ସମାଧାନ କିଛି ଜିନିଷ ଜାଣିବାକୁ ଆସୁଥାଉଛନ୍ତି ଯେହେତୁ ମିଡ଼ିଆ ଥ୍ରୁରୁ ବି ଜାଣୁଛନ୍ତି କି ମ୍ୟାଡ଼ାମ୍ ଏଇଠି ଚିହ୍ନିକି ଆସୁଛନ୍ତି କେଉଁଠୁ କେଉଁଠୁ ଦୂରରୁ କି ଖାଇଲ କି ପିଇଲ କି ପଚାରୁଛନ୍ତି ବଟ୍ ତାଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି କି ଏସବୁ ଯେଉଁ ଭାଷାରେ ଗାଳି କରିବାଟା କିଛି ରାଇଟ୍ ନାହିଁ ଯେଉଁଟା କଥା ଆମର ଶ୍ୱଶୁର ଆଉ ଦିଅର ଯେଉଁ ଭାଷାରେ ଗାଳି କରୁଛନ୍ତି ଯଦି ତୁମକୁ କଥା ହେବାର ଅଛି ତୁମେ ବାହାରକୁ କାହିଁକି ବାହାରୁନ ବାହାରକୁ ଆସ ଯାହା କଥା ହେବାର ଅଛି କଥା ହୁଅ ଗାଳି ଦିଅ ଯାହା ବି କରିବାର ଅଛି ବାହାରକୁ ଆସ ଘର ଭିତରେ ଲୁଚି ଛପିକି ଗାଳି କରିବାଟା ଏଇଟା ତ ରାଇଟ୍ ନାହିଁ ମୁଁ ତ ବାହାରେ ବସିଛି ମୁଁ ଯଦି ଠିକ୍ ଅଛି ମୁଁ ଆରାମସେ କହିହେଉଛି ତୁମେ ଯଦି ଠିକ୍ ଅଛି ଆସୁନ ବାହାରକୁ ଆସ ବାହାରକୁ ଆସି ସମାଧାନର ବାଟ ଖୋଜ ତୁମର ବି ଯେଉଁଟା ବି ହେଉଛି ହଉ ତୁମ ମନିରେ କିଣିବାକୁ ଚାହୁଁଛ କି ଯେଉଁଟା ଅଛି ତୁମ ଭିତରେ ଯାହା ବି ଅଛି ଆସ ବାହାରକୁ କହିବ ସେ ଦିନେଶକୁ ବି ଡାକୁନାହାନ୍ତି କାହିଁକି ଦିନେଶ ତ ଆସିଲେ ତ ସବୁ ମାନେ ସମାଧାନର ବାଟ ମିଳିଯିବ ତାକୁ କାହିଁକି ଖୋଜିକି ବାହାର କରୁନାହାନ୍ତି ଆଉ ଗୋଟେ କଥା କହିବାଛ ଦିନେଶ ତ ଘରେ ନାହିଁ ଯେଉଁଠି ବି ଅଛି ସେ କ'ଣ ଜାଣୁନି ନା ମିଡ଼ିଆ ଥ୍ରୁରୁ କ'ଣ ନ୍ୟୁଜ୍ ଦେଖୁନି ନା ତା ଫ୍ରେଣ୍ଡସ୍ କିଏ ନାହାନ୍ତି ସେ ବି ସବୁ ଜାଣୁଛି ସବୁ ଶୁଣୁଛି ବଟ୍ ଲୁଚି ଛପିକି ରହିଛି ଆପଣ ଦେଖନ୍ତୁ ଯେମିତି ଚୋରି ହେଲେ କି କ'ଣ ହେଲେ ତା ଚୋରଟାକୁ କେମିତି ଖୋଜିକି କାଢ଼ୁଛନ୍ତି ମୁଁ ତ ମଝିରେ ଦେଖିଥିଲି କି IAS ସାର୍ ହିଁ ଯେଉଁ ବଡ଼ ବଜାରରେ ସୁନା ଚୋରି ହେଇଗଲା ବୋଲି ଶୁଣିଥିଲି ସେ କୁଆଡ଼େ କୋଲକାତା ପଳାଉଥିଲା ବୋଲି ତାକୁ କି ଟ୍ରାପ୍ କରିକି ତାକୁ ବାହାର କରିଦେଲେ କିନ୍ତୁ ଆର ବି ନମ୍ବର ଟ୍ରାପ୍ ହେଇପାରିବ ଆକୁ ବି ଖୋଜିକି ବାହାର କରିପାରିବେ କାହିଁକି ସେମିତି କାଢ଼ୁନାହାନ୍ତି ହଁ ମୋତେ ପ୍ରମିଳା ମା ଅଛନ୍ତି ସେଥିପାଇଁ ପ୍ରମିଳା ମା ଅଛନ୍ତି ଉଠେଇ ପାରିବେନି ଏ ଚେୟର୍ରେ ସକାଳେ ଏଇଠି ମୁଁ ବସିଛି ଚେୟର୍ରେ ମୁଁ ଯେଉଁ କୁକୁର ଦେଇଥିଲି ମୁଁ କୁକୁର ଦେଇଥିଲି ମୋ କୁକୁରକୁ ନେଇକି ପୋଷିକି ଆଉ ମୋତେ ହିଁ ସେ ମାନେ ତା'ର ରୁମ ଫୋପାଡ଼ୁଛନ୍ତି ଏଇଟା କ'ଣ ରାଇଟ୍ କଥା କି ଦେନ୍ ମୁଁ ସେଇଠି ରଖିଛି ଚେୟାର୍ଟା ତାହିଁରେ ଗଣ୍ଡେ ହେଉ କୁକୁର ରୁମ ପକାଇକି ଯେମିତି ଖାଇବା ପିଇବା ଜିନିଷରେ ପଡ଼ିଲେ ମୋ ଯେମିତି ସ୍ୱାସ୍ଥ୍ୟ ଖରାପ ହେବ ଆଉ ଯେଉଁଟା କରୁଛ ନା କର ବଟ୍ ଏତେ ବର୍ଷା ଖରା ମୁଁ ସହିକି ରହିଲି ଆଉ କ'ଣ ଦିନେ ସାରିଲା ଯେ ମୁଁ କ'ଣ ୱେଟ୍ କରିପାରିନି କି ମୁଁ ନିଶ୍ଚିତ ମୋତେ ଫିଲ୍ ହେଉଛି କି SP ସାର୍ ହଁ ମୁଁ ତ ଲଢ଼ୁଛି ଲଢ଼ି ଚାଲିଛି ଆଉ ଯେଉଁ ମୋର ସାଇର ବାସିନ୍ଦା ଅଛନ୍ତି ତାଙ୍କେ ବି ମୋତେ ବହୁତ ହେଲ୍ପ କରୁଛନ୍ତି ଆଉ ତାଙ୍କର କମିଟି ଥ୍ରୁରୁ ବି କିଛି ହେଇପାରେ ବୋଲି କି ମୋତେ ବି ଫିଲ୍ ହେଉଛି ଯେହେତୁ କମିଟି MLA ପ୍ରମିଳା ମା ଦୀପ ପଟ୍ଟନାୟକ ସାର୍ ଏ ଯେତେ SP ସାର୍ ଏ ସମସ୍ତେ ଯେଯାଏ ଅଛନ୍ତି ମୁଁ ପୁରା ଷ୍ଟ୍ରଙ୍ଗ ଅଛି ଆଉ ନିଶ୍ଚିତ ନ୍ୟାୟ ପାଇବି ହେଇଯିବ କିନ୍ତୁ ଦୁଃଖର ବିଷୟ କିଏ ହେଲେ ଗୋଟେ ସମାଧାନର ବାଟ କାଢ଼ିନାହାନ୍ତି ଝିଅ ପାଖରେ ଏକୁଟିଆ ବସୁଥିଲା ମୁଁ ସମର୍ଥନ କରିଥିଲି ସହଯୋଗ କରିଥିଲି କାଲି ଗୋଟେ ବିଶ୍ୱାସ ଥିଲା ଆମର ସାହିର କିଛି ଲୋକ କଥା ହେଇଥିଲେ ମୋ ପାଖରେ ଆମ ଝିଅ ସାମ୍ନାରେ କଥା ହେଲା ଭିତରେ ମୁଁ ହେଲେ ମଧ୍ୟ ବହୁତ ଖୁସି ଥିଲି ଆଜି ହେଲେ ମଧ୍ୟ ସେମାନେ ଆସିଥିଲେ ଗୋଟେ ଅସୁବିଧା କ'ଣ ଅଛି ଦୁଇ ଦିନ ପରେ ଆମେ ଏଇଟା ସମାଧାନ କରୁ ବୋଲି କହୁଛନ୍ତି ଦେଖିବା ଭଗବାନଙ୍କ ଉପରେ ଛାଡ଼ିଛୁ ନହେଲେ ତ ନ୍ୟାୟ ଅଛି ନା ତା ପାଇଁ ଆଉ ତାପରେ ବି ଆମ ପାଇଁ ଏବେ ଦେଖନ୍ତୁ ବାଟରେ ଘାଟରେ କାଲି ଗାଳି ପ୍ରହା କରୁଛନ୍ତି ମଦ ପେଇକିରି ଲୋକ ପଠାଉଛନ୍ତି ରାସ୍ତା ସାମ୍ନାରେ ମାନେ ପରିସ୍ରା କରୁଛନ୍ତି ଆଉ ତାପରେ ଝିଅଟା ବସିଛି ମୁଁ ବସିଛି ଯେତେ ହେଲେ କ'ଣ ଆଉ କ'ଣ ଗୋଟେ ରାସ୍ତା ନାହିଁ ଯଦି ରକ୍ଷକ ଯଦି ଭକ୍ଷକ ହେବ ଆମ ସାମ୍ନାରେ ଯଦି ପରିସ୍ରା କରି ଏଇଟା ଗୋଟେ ଲଜ୍ଜାଜନକ କଥା ଝିଅଟି ଗୋଟେ ବସିଛି ଆଉ ତାପରେ ଗୋଟିଏ ଜିନିଷ ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକମାନେ ଆସିଥିଲେ ଗାଳିଗୁଲଜ କଲେ ମାନେ ଝିଅ ସାମ୍ନାରେ ତା ଶ୍ୱଶୁର ଘର ଲୋକମାନେ ଯେଉଁ ଶ୍ୱଶୁର ଆସିକରି ଯେଉଁ ଅଶ୍ଳୀଳ ଭାଷାରେ ବହୁତ ଲୋକ ଆସିଥିଲେ ଝିଅକୁ ସମର୍ଥନ କରିବା ପାଇଁ ତାଙ୍କରି ସାମ୍ନାରେ ଯେଉଁ ଦୋଅକ୍ଷର ଭାଷାରେ ଗାଳି କଲେ ମୁଁ ସହ୍ୟ କରିପାରିଲିନି ଆସ ପାଖକୁ ବସିକିରି ଗୋଟେ ଯାହାହେଲେ ଗୋଟେ ସମାଧାନର ବାଟ ଖୋଲିବା ଆଉ ଗୋଟେ ସମାଧାନ କରିବା କିନ୍ତୁ ଦେଖିଲା ବେଳକୁ ଦୁଃଖ ଲାଗୁଛି ଝିଅଟାକୁ ଏ ପ୍ରକାର ଭାଷାରେ ଏ ଯେଉଁ ମାନେ ଭାଷା ଭାଷା ଭଳିଆ ନୁହଁ ଏମିତି ଭାଷା କିଏ କହିନି କି କହିପାରିବନି ବହୁତ
ନିଶ୍ଚୟ ହବ, ବାଟ ବାହାରିବ। ଲୋକ ତ ହେଇଟି ଆମର ଆସିଥିଲେ କାଲି, ଯେଉଁମାନେ କହିଥିଲେ ଆଜି ବି ହେଲେ ମଧ୍ୟ ଭେଟିଲେ, ଆଜି ମୋ ସହିତ ଯୋଗାଯୋଗ କଲେ। ସାହିରେ ଜଣେ କିଏ ମରିଗଲେ ତ ସିଏ ଆସି ଠିଆ ହେଇଥିଲେ, ତାଙ୍କର କାଲି ଦିନଟା ଯିବ, ପହର ଦିନ କ'ଣ ଗୋଟେ ବ୍ୟବସ୍ଥା କରିବେ କହିଲେ। ତାପରେ ଆମର ବିକ୍ରମ ଭାଇ ବିଧାୟକ, ସିଏ ବି ହେଲେ ଫୋନ୍ରେ ଝିଅ ସହିତ ଯୋଗାଯୋଗ କରି କଥା ହେଉଥିଲେ, ମୋ ସହିତ ହେଲେ କଥା ହେଲେ, ଯାହା ହେଲେ ଗୋଟେ ସମାଧାନର ବାଟ କରିବା ବୋଲି ମଧ୍ୟ ଆଉ କହିଲେ। ତା'ପରେ ଭଗବାନଙ୍କରେ ମୁଁ ପ୍ରାର୍ଥନା କରୁଛି, ଯାହା ହଉ ଗୋଟେ କିଛି ଆମର ଗୋଟେ ଆମର ISC ହେଲେ ମଧ୍ୟ ଆସନ୍ତୁ। ଆଉ ସିଏ ଦୁଃଖ କରୁଛି ଝିଅ ମାନେ ତାର ଫୋନ୍ କ'ଣ ବ୍ଲକ୍ କରିଦେଇଛନ୍ତି ବୋଲି, ଆଉ ଭଗବାନଙ୍କରେ ISC କ'ଣ ତାଙ୍କର ଫୋନ୍ ବ୍ଲକ୍ କରିଦେଇଛନ୍ତି। SP ସାହେବ ମାନେ ବହୁତ, ତ ମୁଁ ତ ଜାଣିଛି SP ସାହେବ ବହୁତ ଭଲ, ଆଉ ବହୁତ ଭଲ କଥାବାର୍ତ୍ତା ଶୁଣନ୍ତି, ଆଉ ସିଏ ମଧ୍ୟ ଜାଣନ୍ତି ସିଏ ଗୋଟେ ମହାନ। ଯେଉଁଟେ ଝିଅ ପାଇଁ ଆଜି ଯଦି ସାହାଯ୍ୟ ସିଏ କରିବେ, ନିଶ୍ଚୟ ଗୋଟେ ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଭଉଣୀ ରୂପରେ ହେଉ କି ମାଆ ରୂପରେ ହେଉ କି ଯାହା ରୂପରେ ହେଲେ ମଧ୍ୟ ଗୋଟେ ଝିଅକୁ ନ୍ୟାୟ ଦିଅନ୍ତୁ ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି। କାଲିକି ଯଦି ଆସିକି ଯଦି ସମାଧାନର ବାଟ କରିଦେବେ, ହେଉ କି ଯାହା ରୂପରେ ହେଲେ ମଧ୍ୟ ଗୋଟେ ଝିଅକୁ ନ୍ୟାୟ ଦିଅନ୍ତୁ ଭଗବାନ ବାରେ ମୁଁ ପ୍ରାର୍ଥନା କରୁଛି। କାଲିକି ଯଦି ଆସିକି ଯଦି ସମାଧାନର ବାଟ କରିଦେବେ, ତାହେଲେ ଆହୁରି କିଛି ଗୋଟେ ଭଲ ହେବ। ମୁଁ ତ କହୁଛି SP ସାହେବ ବହୁତ ବଢ଼ିଆ ଲୋକ, ମୁଁ ଯାଇକିରି ମାନେ ନିଜେ ମିଶିଥିବା ଯୋଗୁଁ ମୁଁ ତ ଗୋଟେ ଥରରୁ ମୁଁ ଜାଣିଛି, ସେଥିପାଇଁ ବହୁତ ଭଲ ଅଛନ୍ତି। ପୋଲିସ ଷ୍ଟାଫ୍ ବି ହେଲେ ସମସ୍ତେ ଭଲ ଅଛନ୍ତି, ଆଉ ସିଏ ଝିଅ ମାନେ ଏଇଠି ବସିଛି, ଝିଅ ଗୋଟେ କ'ଣ କହିଦେଇଛି, ତାଙ୍କର ବ୍ଲକ୍ କରିଦେଇଛନ୍ତି ଆମର ISRକୁ ହେଲେ ମୁଁ କହୁଛି ସେଇଟା ବ୍ଲକ୍ ମାନେ ଖୋଲା ରଖନ୍ତୁ, ଝିଅର ଦୁଃଖ କାହାଣୀ ବୁଝନ୍ତୁ, ଦୁଇ ଜଣ ଜାଗାରେ ବୁଝନ୍ତୁ, ତଦନ୍ତ କରନ୍ତୁ, ନ୍ୟାୟ ଦିଅନ୍ତୁ। କିନ୍ତୁ ଆଜି ମୁଁ ସେ ପିଲାର ତା'ର ବାପାର ପରିଚୟ ପାଇଁ ସିଏ ଆଜି ଏଠି ବସିଛି, ସିଏ ଆଜି ତା'ର ସ୍ୱାମୀର ପରିଚୟ ପାଇଁ ବସିଛି, ଆଉ ତ କିଛି ନାହିଁ, ସେଥିପାଇଁ ଧାରଣାରେ ବସିଛି ସିଏ। ମୁଁ ବି ମଧ୍ୟ ସହଯୋଗ କରୁଛି, ଆପଣମାନେ ଦେଖୁଥିବେ କ'ଣ ପିଲା ଲୋକ କହିଦେଇଛି କି ଧରିଛି କି ଜାଣିଛି କି, ସହଯୋଗ କରନ୍ତୁ, ନିଶ୍ଚୟ ସାହାଯ୍ୟ କଲେ ଆପଣମାନେ ଝିଅକୁ ନ୍ୟାୟ ମିଳିବ। ମୁଁ ହେଲେ ମଧ୍ୟ ଅଛି ପାଖରେ, ଆପଣମାନେ ଆସନ୍ତୁ। SP ସାହେବଙ୍କୁ ଧନ୍ୟବାଦ ଦେଉଛି ମୁଁ ଗୋଟେ ଝିଅ ପାଇଁ ବୋଲି ଖାଲି ନିବେଦନ କରୁଛି, ଆସି ସିଏ ସହଯୋଗ ଟିକିଏ କଲେ, ଆଉ ଆମର ବିଧାୟକ ସିଏ ଆସି ସହଯୋଗ କଲେ ବହୁତ ଭଲ ହେବ। ଆଉ ଏରିଆ ବାସିନ୍ଦା ତ ସମସ୍ତେ ସହଯୋଗ କରୁଛନ୍ତି, ସିଏ ମଧ୍ୟ ତାଙ୍କ ଚେଷ୍ଟା ଚଲାଇଛନ୍ତି। ଆମର ଏବେ ଦେଖନ୍ତୁ ଏଇଠିର ଲାଇସେନ୍ସ ଖୋଲି ବଡ଼ ବଜାର ଜନସାଧାରଣ ଏବେ ବହୁତ ଲୋକ ଆସିକରି ପାଖରେ ପିଲାକୁ ଭଲ ମନ୍ଦ ବୁଝୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କିନ୍ତୁ ସାହାଯ୍ୟ ବି କରିବା ପାଇଁ କେମିତି ଆଗେଇ ଆସୁଛନ୍ତି, ଭଲ ଲାଗୁଛି। ଝିଅକୁ କେମିତି ନ୍ୟାୟ ଦେବେ, ମୁଁ ସେଇଟା ପାଇଁ ଭଗବାନଙ୍କରେ ପ୍ରାର୍ଥନା କରୁଛି।